ସରକାରଙ୍କ ଘର ଯେତେବେଳେ ଆର୍ଏଚ୍ ସେକ୍ସନର ଘର ଗୁଡ଼ିକ ଆସୁଥିଲା, ହିତାଧିକାରୀଙ୍କୁ ସିଧାସଳଖ ସେମାନଙ୍କୁ ପେମେଣ୍ଟ ହେବା ପାଇଁ ଯେଉଁ ବ୍ୟବସ୍ଥା ଥିଲା, ଏବିପିଏସ୍ ସିଷ୍ଟମ, ଯେଉଁ ଆଧାର ବେସ୍ ସିଷ୍ଟମରେ ଅନ୍ୟ ହିତାଧିକାରୀଙ୍କୁ ଚାଲି ଯାଉଥିଲା। ଏମିତି ଅନେକ କେସ୍ ଆସୁଥିଲା, ଯାହାଫଳରେ ସରକାର ବଦନାମ ହେଉଥିଲେ, ବ୍ଲକ ବଦନାମ ହେଉଥିଲା। କିନ୍ତୁ ଯାହା ଦେଖାଯାଉଛି, ଏଇ ବିଡ଼ିଓ ଆସିବା ପରେ, ରଞ୍ଜନ କୁମାର ପରିଡ଼ା ଯିଏକି ନୂଆ କରି ବିଡ଼ିଓ ଆସିବା ପରେ ପାଖାପାଖି 700 କେସ୍, 900 କେସ୍ ଏମିତି ଏପଟ ସେପଟ ହେଇଥିଲା, ତାକୁ ଠିକ୍ କରିବାରେ ସମର୍ଥ ହୋଇଛନ୍ତି। ଆମେ ସିଧାସଳଖ ବିଡ଼ିଓଙ୍କ ଠାରୁ ପ୍ରତିକ୍ରିୟା ନେବା, କେମିତି ଏମିତି ସମସ୍ୟା ହେଉଥିଲା ଏବଂ ଏବେ କେତେ ଠିକ୍ କଲେଣି ଏବଂ ଏହାର ପ୍ରଭାବ କେତେ ଜିଲ୍ଲା ଏବଂ ପ୍ରଶାସନ ଉପରେ ପଡୁଛି। ଆଧାର ବେସ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ୟ ନାମ, ସେମ୍ ନାମ ଥିବା ବ୍ୟକ୍ତିଙ୍କ ପାଖକୁ ଯେତେବେଳେ ସେମାନେ ପ୍ରଥମ କିସ୍ତି ଛାଡ଼ୁଥିଲେ, ଟଙ୍କା ଛାଡ଼ୁଥିଲେ, ସେ ପଇସା ପଳାଉଥିଲା। ଯେଉଁ ପଇସା କି ଏମିତି ପାଖାପାଖି 900 କେସ୍, ଯେତେବେଳେ ସରକାର ଆସିଲା ଆମେ ଜାଣିପାରିଲୁ 900 କେସ୍ ଏମିତି ଅଛି। ଦୀର୍ଘ 2 ବର୍ଷ ଭିତରେ ପାଖାପାଖି ହାଟୋଡ଼ି ପ୍ରଶାସନ ଏହାର ବହୁତ ଚେଷ୍ଟା କରି ପାଖାପାଖି 700ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଧାନ କରିସାରିଲୁଣି। ଏଇଭଳି ଭାବରେ ଉତ୍ତରପ୍ରଦେଶକୁ ଯାଇଛି, ବହୁତ ବାହାର ଷ୍ଟେଟ୍କୁ ଯାଇଛି, ବାହାର ଜିଲ୍ଲାର ବାହାରକୁ ଯାଇଛି, ବହୁ ଜାଗାକୁ ପଇସା ଯାଇଛି। ଆଉ 100 କେତେ କେସ୍ ଏମିତି ଅଛି। ଆମେ ଚେଷ୍ଟା କରୁଛୁ, ଯେଉଁ ଲୋକମାନଙ୍କର ଏ ପ୍ରକାର ସମସ୍ୟା ଅଛି, ଆଉ 2-3 ମାସ ଭିତରେ ଏହାର ସମାଧାନ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ସରକାର ଲୋକଙ୍କ ସରକାର, ଲୋକଙ୍କର କାମ କରିବା ପାଇଁ ସରକାର ପୁରା ଆଗଭର ଅଛି। ପ୍ରଶାସନ ମଧ୍ୟ ବହୁତ ସହଯୋଗ କରୁଛି, ତେଣୁ ନିଶ୍ଚିତ ଭାବରେ ସମାଧାନ ହେଇଯିବ। 40,000 ଟଙ୍କାଟା ପଳେଇଥିଲା ତା ଖାତାକୁ, ଆଉ ତ ପଇସା ପାଇପାରିନୁ। ଘର, ଏଇ ଘର ପଇସା ଆଜ୍ଞା ବିଡ଼ିଓଙ୍କ ସାମ୍ନାରେ ଆଜି ପାଇନି, ତାଙ୍କ କଥା ଅନୁସାରେ ଆଜି ପାଇନି। ଖୁସି ଲାଗୁଛି ମୋର, ଆନନ୍ଦ ଲାଗୁଛି, ଆଜି ଘର ଖଣ୍ଡେ ପାଇନି ଯେତେ ବିଡ଼ିଓଙ୍କ ସାମ୍ନାରେ। ଧନ୍ୟବାଦ ଦେଉଛି ବା ମୁଁ। ଆଉ କଥା କହୁଛି, ତାଙ୍କୁ କୋଟିଏ କୋଟିଏ ଜୁହାର। ମୁଁ ଜୁହାର ବି କ'ଣ, ଧନ୍ୟବାଦ ପୁରା ଏକଦମ। 40,000 ଟଙ୍କା ପାଇପାରିନଥିଲେ, ତାଙ୍କ ଟଙ୍କା ଅନ୍ୟ ଆଡ଼େ ପଳେଇଥିଲା। ସିଏ ବହୁତ ଚେଷ୍ଟା କରିଥିଲେ, ଗତ ବିଡ଼ିଓଙ୍କ ପିରିୟଡ଼ରୁ ଲାଗି ଲାଗି ବି ହେଇପାରିଲା ନାହିଁ। ସବ୍ କଲେକ୍ଟରଙ୍କୁ ଦେଖା କରିଥିଲେ, କଲେକ୍ଟରଙ୍କୁ ଦେଖା କରିଥିଲେ, କେସ୍ ବି ଚାଲିଥିଲା। ବାରମ୍ବାର ସେ ନୟାନ୍ତ ହେଉଥିଲେ। ଘର ଖଣ୍ଡେ, ତାଙ୍କ ଘର ଝାଟିମାଟି ଘର ପୁରା ତଳେ ପଡ଼ିଛି, ବହୁତ ଅସୁବିଧାରେ ରହୁଛନ୍ତି। କିନ୍ତୁ ଯାହା ହଉ, ସେ ଏତେ ଦିନ ପରେ ଏ ଯେଉଁ ବିଡ଼ିଓ, ବର୍ତ୍ତମାନର ବିଡ଼ିଓ ଶ୍ରୀ ରଞ୍ଜନ କୁମାର ପରିଡ଼ା ମହୋଦୟ ଅଛନ୍ତି, ତାଙ୍କ ଚେଷ୍ଟାରେ ସିଏ ଆଜି ତାଙ୍କ ପଇସାଟି ପାଇପାରୁଛନ୍ତି। ତେଣୁ ତାଙ୍କ ତରଫରୁ ଏବଂ ମୋ ତରଫରୁ ତଥା ପଞ୍ଚୁଛିଆ ଜିପି ତରଫରୁ ମୁଁ ବର୍ତ୍ତମାନର ବିଡ଼ିଓଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯାହା ହଉ, ଗୋଟେ ଗରିବ ଲୋକ ସେ ଆଜି ଉପକୃତ ହୋଇ ତାଙ୍କ ଝାଟିମାଟି ଘର ଘଣ୍ଟି ପୁନରୁଦ୍ଧାର କରିକି ବା ସେ ସ୍ଥାୟୀ ହେଇକି ରହିପାରିବେ। ଦୀର୍ଘ 3 ବର୍ଷ ତଳେ ଯେତେବେଳେ ଏବିପିଏସ୍ରେ ପେମେଣ୍ଟ ହେଲା, ଆକାଉଣ୍ଟ ବେସ୍ ପେମେଣ୍ଟ, ସେତେବେଳେ ଅନେକ ହିତାଧିକାରୀଙ୍କ ପଇସା ଏ ଆବାସ ଯୋଜନାର ସେ ଅନ୍ୟ ଆକାଉଣ୍ଟକୁ ପଳେଇଲା। ଏଇଟା ଗୋଟେ ଯାନ୍ତ୍ରିକ ତ୍ରୁଟି ସେ ସମୟରେ ଥିଲା ଏବଂ ତାହା ସେ ସମୟରେ ବ୍ଲକ ପ୍ରଶାସନ ବହୁତ ନିନ୍ଦିତ କରିଥିଲା ସର୍ବସାଧାରଣରେ। ମୁଁ ଜଏନ୍ କଲା ପରେ ଦେଖିଲି ଯେ ଏଇ ଅନ୍ତତଃ ଏଇ ସମସ୍ୟାଟାକୁ ଦୂର କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ସହଯୋଗରେ ମୁଁ ଅନେକ ଜାଗା ବାର୍ତ୍ତାଳାପ କରିଛି, ଯୋଗାଯୋଗ କରିଛି, ପତ୍ର ବିନିମୟ କରିଛି ବ୍ୟାଙ୍କ ସାଙ୍ଗରେ ଏବଂ ଅନେକ କେସ୍ରେ ଥାନାରେ ମଧ୍ୟ ସାହାଯ୍ୟ ନେଇଛି। ସେମାନେ ମଧ୍ୟ ଆଣିକିରି ବହୁତ ଲୋକଙ୍କୁ ପହଞ୍ଚି ତାଙ୍କର ଫେରେଇଛନ୍ତି। ଏମିତି ଜିଲ୍ଲା ବାହାରୁ ମଧ୍ୟ ପଇସା ପଳେଇଥିଲା, ସେ ପଇସା ମଧ୍ୟ ଫେରିଛି। ପାଖାପାଖି 900 ଆକାଉଣ୍ଟରେ ଏଭଳି ତ୍ରୁଟି ଥିଲା ଏବଂ ବହୁତ ମାନେ ଖୁସିର ବିଷୟ କି ଆଜିର ଦିନରେ ଆମେ ପାଖାପାଖି 700 ଆକାଉଣ୍ଟରେ ଠିକ୍ ବେନିଫିସିଆରୀଙ୍କୁ ପଇସା ଦେବାରେ ସଫଳ ହେଇଛୁ, ଯାହା ଖାଲି ଲୋକଙ୍କୁ ଖୁସି ଦେଇନି, ସେଟା ମୋତେ ମଧ୍ୟ ବହୁତ ବଡ଼ ଆତ୍ମସନ୍ତୋଷ ଦେଇଛି। କାରଣ ଜଣେ ଗରିବ ହିତାଧିକାରୀ ଯେତେବେଳେ ଘରଟିଏ କରିପାରୁନି, ତା ପଇସାଟା ଅନ୍ୟ ଆଡ଼େ ଯାଉଛି, ତାକୁ କେତେ ବାଧୁଥିବ, ସେ କଥା ଆମେ ନିଜେ କଳ୍ପନା କରିପାରିଛୁ, ଚିନ୍ତା କରୁଛୁ, ଅନୁଭବ କରିଛୁ। ମୁଁ ଖୁସି ଯେ ମୋତେ ସମସ୍ତେ ଏଥିରେ ସାହାଯ୍ୟ କରିଛନ୍ତି ଏବଂ ଆହୁରି ମଧ୍ୟ ଆଶା କରେ, ମୋତେ ଏଇ ସହଯୋଗ ଯଦି ଜାରି ରହିବ, ବାକି ଭୁଲ ଆକାଉଣ୍ଟକୁ ମଧ୍ୟ ଆମେ ତାକୁ ଠିକ୍ କରିଦେବୁ ଏବଂ ଠିକ୍ ଲୋକକୁ, ଠିକ୍ ହିତାଧିକାରୀକୁ ତା ପଇସା ଫେରିବାରେ ସମର୍ଥ ହେବୁ। ମୁଁ ସମସ୍ତଙ୍କୁ, ସେଇମାନଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ସମସ୍ତ ଲୋକ ପ୍ରତିନିଧି ହୁଅନ୍ତୁ, ସରପଞ୍ଚ ମାନେ ହୁଅନ୍ତୁ, ଯେଉଁମାନେ ଷ୍ଟାଫ୍ ହୁଅନ୍ତୁ ବା ପୋଲିସ କର୍ମଚାରୀ ହୁଅନ୍ତୁ, ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ସେମାନଙ୍କୁ ଧନ୍ୟବାଦ ଦେବାର କଥା, ଧନ୍ୟବାଦର ପାତ୍ର ସେଇମାନେ। କାରଣ ଏତେ ବଡ଼ ଆମେ ଯେଉଁ ଠିକ୍ଟା କରିପାରିଛୁ ସିଷ୍ଟମ୍ ଭିତରେ, ସେଥିପାଇଁ ସେଇମାନେ ହିଁ ଶ୍ରେୟ ପାଇବା କଥା। ମୁଁ ବହୁତ ଖୁସି ଏବଂ ଧନ୍ୟବାଦ, ସମସ୍ତେ ଧନ୍ୟବାଦର ପାତ୍ର। ବିଡ଼ିଓ କହୁଥିଲେ କି 700 କେସ୍ ଏବେ ଠିକ୍ କରିବା ପରେ ହିତାଧିକାରୀଙ୍କ ମୁହଁରେ ହସ ଫୁଟିଛି। ଯେଉଁ ଟଙ୍କା ଜଣେ ହିତାଧିକାରୀ ଗୋଟିଏ ଘର ପାଇବା ପାଇଁ ସରକାରଙ୍କ ଠାରୁ ପାଉଥିଲା, ତାହା ଯେତେବେଳେ ଅନ୍ୟ ଆକାଉଣ୍ଟକୁ ଯାଉଥିଲା, ନିଶ୍ଚିତ ଭାବରେ ଗୋଟେ ବଡ଼ ଦୁଃଖ ଆସୁଥିଲା। ତାକୁ ନେଇକି ବିଡ଼ିଓ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, ହିତାଧିକାରୀମାନେ ମଧ୍ୟ ତାଙ୍କର ଖୁସିକୁ ବ୍ୟକ୍ତ କରିଛନ୍ତି। ତେଣୁ ଏଭଳି ସମସ୍ୟା ସମାଧାନ କଲେ ନିଶ୍ଚିତ ଭାବେ ଏଇ ସରକାର, ଅର୍ଥାତ୍ ବିଡ଼ିଓଙ୍କର ଏବଂ ଏଇ ବ୍ଲକର ନାମ ଉପରକୁ ଉଠିବା ସହିତ ସାଧାରଣ ଲୋକଙ୍କର ସମସ୍ୟା ସମାଧାନ ହେବ ବୋଲି ଯାହା ବିଶ୍ୱାସ ଭରସା କରାଯାଉଛି। ହାଟଡିରୁ ବିଭୂତି ଭୂଷଣ ଜେନା ରିପୋର୍ଟ, ରିପୋର୍ଟର୍ସ ଟୁଡେ।